ଜୀବନର ଆରମ୍ଭ, ଏକ ମାନବ ଶିଶୁ କିପରି ଜନ୍ମ ହୁଏ। The beginning of life, how is a human baby formed. ତୁମେ ଆମ୍ବ ଗଛର ଛୋଟ ଚାରା ଦେଖିଛ? ତୁମେ ଗାଈ, କୁକୁର, ବିଲେଇ ଛୁଆ କିମ୍ବା ପକ୍ଷୀ ଛୁଆ ଦେଖିଛ? ସେହିପରି ତୁମେ ନିଶ୍ଚୟ ମଣିଷ ଛୁଆ ଦେଖିଥିବ। ପ୍ରତ୍ୟେକ ଜୀବ ସନ୍ତାନ ଜନ୍ମ କରିପାରେ। ଯେତେବେଳେ ଏକ ଶିଶୁ ଜନ୍ମ ହୁଏ କିମ୍ବା ଏକ ନୂତନ ଉଦ୍ଭିଦ ବଢ଼େ, ତାହାକୁ ପ୍ରଜନନ ଅର୍ଥାତ୍ ରିପ୍ରଡକ୍ସନ୍ କୁହାଯାଏ। ଆସ ଜାଣିବା ମଣିଷମାନଙ୍କର ପ୍ରଜନନ କିପରି ହୁଏ। ଯୌବନ କାଳ ଅର୍ଥାତ୍ ପ୍ୟୁବର୍ଟି ପରେ ପ୍ରାୟ ପ୍ରତି ମାସରେ ଝିଅମାନଙ୍କର ଡିମ୍ବାଶୟରୁ ଗୋଟିଏ ଡିମ୍ବ ବା ଓଭମ୍ ବାହାରି ଡିମ୍ବ ବାହିନୀ ନଳୀ ବା ଫାଲୋପିଆନ୍ ଟ୍ୟୁବ୍ରେ ପ୍ରବେଶ କରେ ଏବଂ ଯୌବନ ସମୟରେ ପୁଅମାନଙ୍କର ଅଣ୍ଡକୋଷରେ ଶୁକ୍ରାଣୁ ବା ସ୍ପର୍ମସ୍ ଉତ୍ପାଦନ ହୁଏ। ସନ୍ତାନ ଗଠନ ପାଇଁ ପୁରୁଷ ଶରୀରରୁ ଶୁକ୍ରାଣୁ ଏବଂ ମହିଳା ଶରୀରରେ ଥିବା ଡିମ୍ବାଣୁର ମିଶ୍ରଣ ହେବା ଆବଶ୍ୟକ। ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ପ୍ରକ୍ରିୟାକୁ ସମାୟନ ବା ଫର୍ଟିଲାଇଜେସନ୍ କୁହାଯାଏ। କିନ୍ତୁ ଡିମ୍ବାଣୁ ଏବଂ ଶୁକ୍ରାଣୁ କିପରି ମିଶିଥାନ୍ତି? ଏହା କରିବାର ଏକ ପ୍ରାକୃତିକ ଉପାୟ ହେଉଛି ସମ୍ଭୋଗ କିମ୍ବା ଯୌନ ସମ୍ପର୍କ। ଯୌନ ସମ୍ଭୋଗ ସମୟରେ ଲକ୍ଷ ଲକ୍ଷ ଶୁକ୍ରାଣୁ ଯୋନି, ସର୍ଭିକ୍ସ ଏବଂ ଗର୍ଭାଶୟ ଦେଇ ଫାଲୋପିଆନ୍ ନଳୀକୁ ଯାତ୍ରା କରନ୍ତି। ଯଦି ଗୋଟିଏ କିମ୍ବା ଏକାଧିକ ଶୁକ୍ରାଣୁ ଫାଲୋପିଆନ୍ ନଳୀରେ ଉପସ୍ଥିତ ଥାନ୍ତି, ତେବେ ସେମାନଙ୍କ ମଧ୍ୟରୁ କେବଳ ଗୋଟିଏ ଶୁକ୍ରାଣୁ ହିଁ ଡିମ୍ବାଣୁ ସହିତ ମିଶିବାର ସମ୍ଭାବନା ଥାଏ। ଯେତେବେଳେ ଶୁକ୍ରାଣୁ ଏବଂ ଡିମ୍ବାଣୁ ମିଳିତ ହୁଅନ୍ତି, ସେମାନେ ଗୋଟିଏ କୋଷରେ ପରିଣତ ହୁଅନ୍ତି। ଏହି ମିଶ୍ରିତ ଶୁକ୍ରାଣୁ ଡିମ୍ବାଣୁ କୋଷକୁ ଏକ ଜାଇଗୋଟ୍ ବା ଯୁଗ୍ମଜ କୁହାଯାଏ। ଜାଇଗୋଟ୍ ଅନେକ ଥର ବିଭାଜିତ ହୁଏ ଏବଂ କୋଷଗୁଡ଼ିକର ଏକ କ୍ଷୁଦ୍ର ବଲ୍ ପରି ହୋଇଯାଏ, ଯାହାକୁ ବ୍ଲାଷ୍ଟୋସିଷ୍ଟ କହନ୍ତି। ବ୍ଲାଷ୍ଟୋସିଷ୍ଟ ଫାଲୋପିଆନ୍ ଟ୍ୟୁବ୍ ଦେଇ ପ୍ରାୟ 5 ଦିନ ପରେ ଗର୍ଭାଶୟରେ ପହଞ୍ଚିଥାଏ ଏବଂ ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଅର୍ଥାତ୍ ସମାୟନ ପରେ 10ରୁ 11 ଦିନ ମଧ୍ୟରେ ଗର୍ଭାଶୟରେ ନିଜକୁ ସ୍ଥାପିତ କରିଥାଏ। ଯେତେବେଳେ ବ୍ଲାଷ୍ଟୋସିଷ୍ଟ ଗର୍ଭାଶୟର ଆସ୍ତରଣରେ ନିଜକୁ ପ୍ରତିରୋପଣ କରେ ଏବଂ ବୃଦ୍ଧି ପାଇବା ଆରମ୍ଭ କରେ, ସେତେବେଳେ ଜଣେ ମହିଳାଙ୍କୁ ଗର୍ଭବତୀ ବୋଲି ବିବେଚନା କରାଯାଏ। ବ୍ଲାଷ୍ଟୋସିଷ୍ଟକୁ ବର୍ତ୍ତମାନ ଏକ ଭ୍ରୂଣ ବା ଏମ୍ବ୍ରିଓ କୁହାଯାଏ। ପ୍ରାୟ 9 କିମ୍ବା 10 ସପ୍ତାହ ପରେ ଭ୍ରୂଣ ବା ଏମ୍ବ୍ରିଓକୁ ଗର୍ଭସ୍ଥ ଶିଶୁ ଅର୍ଥାତ୍ ଏହାକୁ ଫିଟସ୍ କୁହାଯାଏ। ଶିଶୁ ରୂପରେ ଜନ୍ମ ହେବା ପାଇଁ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଏହାକୁ ଗର୍ଭସ୍ଥ ଶିଶୁ ବା ଫିଟସ୍ କୁହାଯାଏ। ମଣିଷ ଶରୀରରେ ଏକ ଶିଶୁର ବିକାଶ ଏବଂ ଜନ୍ମ ହେବା ପାଇଁ ପ୍ରାୟ 9 ମାସ ସମୟ ଲାଗେ। ଯେପରି ମାଟିରେ ବୁଣାଯିବା ପରେ ଏକ ବିହନ ଗଛରେ ପରିଣତ ହେବାକୁ କିଛି ସମୟ ଲାଗେ, ସେହିପରି ଗର୍ଭରେ ଥିବା ଶିଶୁର ବିକାଶ ମଧ୍ୟ ସମାନ ପ୍ରକ୍ରିୟା। କିଛି ତଥ୍ୟ: କିପରି ଏକ ଶିଶୁ ପୁଅ କିମ୍ବା ଝିଅ ଭାବରେ ଜନ୍ମ ହୁଏ। ଗୁଣସୂତ୍ର ବା କ୍ରୋମୋଜୋମ୍ସ ଦ୍ୱାରା ଶିଶୁର ଲିଙ୍ଗ ନିର୍ଣ୍ଣୟ ହୋଇଥାଏ। ଗୁଣସୂତ୍ର ବା କ୍ରୋମୋଜୋମ୍ ଗୁଡ଼ିକ କୋଷଗୁଡ଼ିକରେ ଥିବା କ୍ଷୁଦ୍ର ସୂତା ଭଳି ସଂଗଠିତ ହୋଇଥାଏ। ତୁମେ ଜାଣିଛ କି ଯେ ସମସ୍ତ ଡିମ୍ବାଣୁରେ ଏକ ଏକ୍ସ କ୍ରୋମୋଜୋମ୍ ଥାଏ, କିନ୍ତୁ ଶୁକ୍ରାଣୁରେ ଏକ ଏକ୍ସ କିମ୍ବା ୱାଇ କ୍ରୋମୋଜୋମ୍ ଥାଇପାରେ, ଯାହା ଶିଶୁର ଲିଙ୍ଗ ନିର୍ଣ୍ଣୟ କରେ। ଯଦି ୱାଇ କ୍ରୋମୋଜୋମ୍ ବାଲା ଏକ ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶିଯାଏ, ତେବେ ଗୋଟିଏ ପୁଅ ବା ମେଲ୍ ଶିଶୁ ଜନ୍ମ ହୁଏ। ଯଦି ଏକ୍ସ କ୍ରୋମୋଜୋମ୍ ବାଲା ଏକ ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶିଯାଏ, ତେବେ ଗୋଟିଏ ଝିଅ ବା ଫିମେଲ୍ ଶିଶୁ ଜନ୍ମ ହୁଏ। ଯାଆଁଳା କିମ୍ବା ଏକା ସାଙ୍ଗେ ଅଧିକ ସନ୍ତାନ କିପରି ଜନ୍ମ ହୁଅନ୍ତି? ଯଦି ଯୁଗ୍ମଜ ବା ଜାଇଗୋଟ୍ 2 କିମ୍ବା ଅଧିକ ଭାଗରେ ବିଭକ୍ତ ହୁଅନ୍ତି କିମ୍ବା ଫାଲୋପିଆନ୍ ଟ୍ୟୁବ୍ରେ ଶୁକ୍ରାଣୁ ଦ୍ୱାରା ଦୁଇଟି କିମ୍ବା ଅଧିକ ଡିମ୍ବାଣୁର ସମାୟନ ହୁଏ, ତେବେ ଏକାଧିକ ଶିଶୁ ସୃଷ୍ଟି ହୋଇପାରେ। ତେଣୁ ଏ ପର୍ଯ୍ୟନ୍ତ ଆମେ ଶିଖିଛୁ ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନ ହୁଏ, ଯାହାଦ୍ୱାରା ଗୋଟିଏ ଯୁଗ୍ମଜ ଗଠିତ ହୁଏ। ଯୁଗ୍ମଜ ଅନେକ ଥର ବିଭାଜିତ ହୁଏ ଏବଂ ଏହାକୁ ବ୍ଲାଷ୍ଟୋସିଷ୍ଟ କୁହାଯାଏ ଏବଂ ଏହା ଯାଇ ଗର୍ଭାଶୟରେ ସ୍ଥାପିତ ହୁଏ। ଗର୍ଭାଶୟରେ ସ୍ଥାପିତ ହେବା ପରେ ଏହାକୁ ଏକ ଭ୍ରୂଣ କୁହାଯାଏ ଏବଂ 9ରୁ 10 ସପ୍ତାହ ପରେ ଏହାକୁ ଗର୍ଭସ୍ଥ ଶିଶୁ ବା ଫିଟସ୍ କୁହାଯାଏ। ମନୁଷ୍ୟମାନଙ୍କ କ୍ଷେତ୍ରରେ ଗୋଟିଏ ଶିଶୁକୁ ବିକଶିତ ହେବା ଏବଂ ଜନ୍ମ ହେବା ପାଇଁ ପ୍ରାୟ 9 ମାସ ସମୟ ଲାଗେ।